ଅଧିକ ପ୍ରଭାବ ଜରିଆରେ ଆମ ଯେତିକି ବି ସ୍କୁଲ ସ୍ମାର୍ଟ ବୋର୍ଡ ସବୁ ଲଗା ହେଇଛି, ପିଲାମାନେ ଆଗରେ ଟିଚରମାନଙ୍କୁ ଯେଉଁ ପଢ଼ୁଥିଲେ, ବର୍ତ୍ତମାନ ସେମାନେ ସୁବିଧା ହେଇଯାଇଛି ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ ସୁଦ୍ଧା ସେମାନେ ସେ ଆଇସିଟି ଲ୍ୟାବ୍ରେ ପିଲାମାନଙ୍କୁ ଆଇସିଟି ଲ୍ୟାବ୍ରେ ସୁବିଧା ମିଳୁଛି। ଆଉ ଆମ ସାଇନ୍ସ ଲାଇବ୍ରେରୀରେ ସେଇ ସାଇନ୍ସର ସବୁ ଉପକୃତ ଉପକୃତ ଉନ୍ନତିକରଣ ଶୌଚାଳୟ ଆମେ ସବୁ କରିବୁ। ଛାତ୍ରଛାତ୍ରୀଙ୍କୁ କହିବୁ ସେମାନେ ଆମ ଯେତିକି ବି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସୁବିଧା କରୁଛି ସବୁ ଇଏକୁ ସେଟାର ଉପଭୋଗ ଭଲସେ ନିଅନ୍ତୁ, ଭଲସେ ପାଠ ବସିକି ପଢ଼ନ୍ତୁ। ଆଗକୁ ସମସ୍ତଙ୍କ ନିଜ ନାଁ, ସ୍କୁଲର ନାଁ, ତାଙ୍କ ପରିବାରର ନାଁ। ଆମ ସ୍କୁଲରୁ ଆଗରୁ ବହୁତ ଅସୁବିଧା ଥିଲା, ଏବେ କିନ୍ତୁ ବହୁତ ସୁବିଧା ହେଇଛି। ଇ ଲାଇବ୍ରେରୀ ଆମେ ପାଠ ପଢ଼ି ପାରୁଛୁ। ଆଗରୁ ଆମେ ସାର୍ମାନେ ଯାହା ପଢ଼ୁଥିଲେ ଆମେ ଦେଖିକି ପଢ଼ୁଥିଲୁ, ଏବେ କିନ୍ତୁ ଆମେ ନିଜେ ପଢ଼ିପାରୁଛୁ। ନିଜେ ପଢ଼ିପାରୁଛୁ ଯଦି ନ ଆସେ ତାପରେ ଆସିକି ବି ଆମେ ପଢ଼ିପାରୁଛୁ। ଆଗରୁ ଆମ ପାଣି ପିଇବା ପାଇଁ ଟାଙ୍କି ନଥିଲା, ଏବେ ସବୁ ଟ୍ୟାପ୍ ସବୁ ହେଇଯାଇଛି। ଆଗରୁ ଖେଳ ପଡ଼ିଆ ନଥିଲା, ଏବେ ଖେଳ ସାମଗ୍ରୀ ସବୁ ଆସିଯାଇଛି। ଆମ ଖେଳିବା ପାଇଁ ବହୁତ ଭଲ ଲାଗୁଛି। ଆଗରୁ ତ ସ୍କୁଲ ଗୁଡ଼ିକ ସବୁ ହେଉଛି ଆମର ଯେତିକି କ୍ଲାସରୁମ୍ ଯେତିକି ୱାସରୁମ୍ ସବୁ ଭାଙ୍ଗାରୁଜା ହେଇଥିଲା, ଆଉ ଏଥର ଯେଉଁ 5G ହେଉଛି କାର୍ଯ୍ୟ ଅନୁଷ୍ଠାନ କରିଛନ୍ତି, ସେ ମଧ୍ୟରେ ଆମର ସରକାର ଭଲ କରିଛନ୍ତି ଏବଂ ଏହା ସବୁ ଆଜ୍ଞା ନୂଆ ରିପେୟାର ହେଇଛି। କ୍ଲାସରୁମ୍ ଗୁଡ଼ିକ ଏବେ ପାଠ ପଢ଼ିବା ପାଇଁ ଆଜ୍ଞା ମନ ଭଲ ଲାଗୁଛି ମନକୁ, ଆଉ ଏଠୁ ଆଜ୍ଞା ସ୍କୁଲରୁ ଛାଡ଼ିକି ଯିବାକୁ ଆଜ୍ଞା ଘରକୁ ଭଲ ଲାଗୁଛି। ଆଉ ଏଠି ଆଜ୍ଞା କ୍ଲାସରୁମ୍, ଶୌଚାଳୟ, ଆଉ କମ୍ପ୍ୟୁଟର ରୁମ୍, ଆଉ ଲାଇବ୍ରେରୀ ରୁମ୍, ଏହିପରିକା କେତେ ଗୁଡ଼ିଏ ଭଲ ଭଲ ରୁମ୍ ମଧ୍ୟ ଅଛି। ଏଠି ଆଜ୍ଞା ଆମେ ବହୁତ ଲାଭ ପାଉ ଏ ପାଠ ପଢ଼ି। ଏଠି କମ୍ପ୍ୟୁଟର ମଧ୍ୟ ସରକାର ସୁବିଧା କରିଦେଇଛନ୍ତି ଆଜ୍ଞା, ସେ ସୁବିଧାରେ ସରକାରଙ୍କୁ ଆଜ୍ଞା ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି।